ନମସ୍କାର, welcome to Haripur Durga Puja committee. ଆ ଭିତରେ ମାଆଙ୍କର ସମସ୍ତ ପୂଜା, ମାନେ ଆରମ୍ଭ ଠାରୁ ଆରମ୍ଭ କରିକି ଭସାଣି ଯାଏ, ମୁଁ ଆପଣଙ୍କ ସହିତ କିଛି ମୁହୂର୍ତ୍ତ ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆମ ହରିପୁର ବା କୋରୁଆର ମେଢ଼ ବହୁତ ସୁନ୍ଦର ହୁଏ, କାରଣ ସେଠି ଗୋଟେ କମ୍ପିଟିସନ୍ ହୁଏ। ଗୋଟେ ଭଲ ଲାଗେ ଯେ ସେ ଆଟମୋସ୍ଫିୟରଟା ସବୁଗୁଡ଼ା ପୁରା ବଢ଼ିଆ ଭାବରେ। ପୁରୁଣା, ଇଏ ହେଉଛନ୍ତି ଆମର ପୁରୁଣା ଦେବୀ। ଆମେ ପୁରୁଣା ଦେବୀ ମାଆଙ୍କ ପାଖରୁ ଆରମ୍ଭ କରିବା, କାରଣ ଆମ ବାପା ମା, ବାପା କୁହନ୍ତି କି ପୁରୁଣା ଦେବୀ କେବେଠୁ ଆରମ୍ଭ ହେଇଛନ୍ତି ଆମେ ବି ଜାଣିନୁ, ମାନେ ସେମାନେ ବି ଜାଣିନାହାନ୍ତି, ତାଙ୍କ ବାପାମାନେ ବି ଜାଣିନଥିଲେ ବୋଲି, ବାପା ଅଜାମାନେ ବି ଜାଣିନଥିଲେ। ତେଣୁ ବହୁତ ପୁରୁଣା, ବହୁତ ପ୍ରସିଦ୍ଧ ମା ଇଏ କଳାବୁଦାରେ ଅଛନ୍ତି। ଏ ହେଉଛନ୍ତି ତିକନପୁରରେ, ମାନେ ସେଇଠି ଆମର କୋରୁଆରେ, କେନ୍ଦ୍ରାପଡ଼ାର କୋରୁଆ, ସେଠି ଆମର ବହୁତ ଗୁଡ଼ିଏ ମେଢ଼ ହୁଏ। 12ଟା ପରେ ହେବ। ଆମେ ସମସ୍ତେ ଫ୍ୟାମିଲି, ଯେହେତୁ ଏତେ ଦିନ ପରେ ସମସ୍ତେ ଗେଟ୍ ଟୁଗେଦର ହୁଅନ୍ତି ଏବଂ ସମସ୍ତେ ଯିଏ ଯେଉଁଠି ଥିବେ, ଗୋଟେ ପୁରା ବଢ଼ିଆ ଆମର ହେଉଛି ପର୍ବ ବି। ଆଉ ସମସ୍ତେ ଆସନ୍ତି, ମିଶନ୍ତି ଆଉ ବୁଲାବୁଲି ହୁଏ। ଆମେ ସମସ୍ତେ ବୁଲୁ, ଗୋଟେ ବଢ଼ିଆ ମଜା ଲାଗେ ସବୁଆଡ଼େ। ଆମେ ଦିଅର, ନଣନ୍ଦ, ଯା, ଦେଢ଼ଶୁର, ଆମ ଛୋଟ ଝିଅ ସମସ୍ତେ, ଦେଖନ୍ତୁ, ବୁଲିବାକୁ ଯାଇଥିଲୁ, କାରଣ ସେ ଜାଗାଟା ସବୁ ଏତେ ସୁନ୍ଦର ଭାବରେ। ଗୋଟେ ଥିଲେ ସିନା ଆମକୁ ଗୋଟେ କେମିତି ଗୋଟେ ଲାଗେ କି ନାଇଁ, ଆମେ ଚାରିଆଡ଼େ ବୁଲିବା। ଏ ତିକନପୁରର ଏଠି ଡ୍ରାମା ହେଉଥିଲା ଏବଂ ବଢ଼ିଆ ସାଜସଜା ହେଇଥିଲା। ମୁଁ ଆମ ଦେବୀ ପାଖକୁ ପଛରେ ନେବି। ଆମ ଗାଁରେ ବି ହରିପୁରରେ ତିନିଟା ଜାଗାରେ ହେଇଛି, ଚାରିଟା ଜାଗାରେ ତ ସେ ବି ବହୁତ ସୁନ୍ଦର ସୁନ୍ଦର। ଇଏ ହେଉଛି ତିକନପୁରର, ବହୁତ ସୁନ୍ଦର ଭାବରେ ସେମାନେ ସଜେଇଥିଲେ ଏବଂ ଡ୍ରାମା ବି ହେଉଥିଲା। ତାଙ୍କ ଗାଁ ପିଲାମାନଙ୍କର ବି ପ୍ରୋଗ୍ରାମ୍ ବି ଚାଲିଥିଲା। ସେଠୁ ଏଇ ଶେଷ ଦିନ ଆମେ ଯାଇଥିଲୁ। ସବୁ ବୁଲାବୁଲି କରିସାରିକି ତାପରେ ଆମ ଘର ପାଖକୁ ଆମେ ଯାଇଥିଲୁ। ତାଙ୍କ ଡ୍ରାମା ଚାଲିଥାଏ, ଆମେ ଦେଖିଲୁ। ମାନେ କ'ଣ ହୁଏ, ଗାଁରେ ଗୋଟେ ସମସ୍ତେ ମିଶିକି ଗୋଟେ ପ୍ରୋଗ୍ରାମ୍ କଲେ ବହୁତ ସୁନ୍ଦର ଲାଗେ, ମାନେ ଗୋଟେ ଖୁସିର ମାହୋଲ, ଖୁସିଟା ଆଉ ଟିକେ ଦ୍ୱିଗୁଣିତ ହେଇଯାଏ। ସେଥିପାଇଁ କି ଟାଉନ୍ ଠାରୁ ଗାଁରେ ଯଦି ଟିକେ ବି ସଜେଇ ଦେବା ନା, ସେ ତାହାର ସାଜସଜାଟା ଆହୁରି ଦ୍ୱିଗୁଣିତ ହେଇଯାଏ। ଏଇଥିପାଇଁ ଯେ ସମସ୍ତେ ଆସନ୍ତି ଯେ କମ୍ ଛୋଟ ଜାଗା ହଉ, କମ୍ ଖର୍ଚ୍ଚରେ ହଉ, କେତେ ଭଲ ଭାବରେ ସଜେଇଛନ୍ତି। ଆଉ ଗୋଟେ ଭାଇଚାରା ଥାଏ ସମସ୍ତଙ୍କର। ତାପରେ ବୁଲାବୁଲି କରି ଆସିଲେ। ଇଏ ହେଉଛି ଆମ ଘର ପାଖରେ, କଲଚର୍ ପ୍ରୋଗ୍ରାମ୍ ବି ଚାଲିଥାଏ ତା ଭିତରେ। ସବୁଠୁ ମୁଁ ଅଷ୍ଟମୀ, ଆପଣଙ୍କୁ ଷଷ୍ଠୀଠୁ ଦଶମୀ ଯାଏଁ ଛୋଟ ଛୋଟ କ୍ଲିପ୍ ଗୁଡ଼ା ଟିକେ ଦେଇଛି ତ ବେଶୀ କିଛି ଦେଇନି, ସବୁଗୁଡ଼ା କଭର୍ ତ କରି ହେଇନି। ତା ଭିତରେ ଦେଖନ୍ତୁ, ଆମ ହରିପୁରର ପିଲା ଯେତେ ପ୍ରୋଗ୍ରାମ୍ ହେଲେ ବି ସେମାନେ ଟିକେ ନ ନାଚିଲେ ତାଙ୍କ ମନ ଶାନ୍ତି ହେବ ନାହିଁ। ସେମାନେ ଲାଷ୍ଟ ଥାନ୍ତି, ଟିକେ ନାଚନ୍ତି। ଆଉ ଏ ହେଉଛନ୍ତି ଆମର ଫ୍ୟାମିଲି ଜୁନିୟର ଗ୍ରୁପ୍, ସମସ୍ତେ ମିଶିକି। ଆମ ଝିଅ ଶୋଇପଡ଼ିଛି। ଆଉ ସମସ୍ତେ ମିଶିକି ଯାଆନ୍ତି। ସବୁ ସରିଲା। ଦଶହରା ଦିନ ପ୍ରୋଗ୍ରାମ୍ ବି ଚାଲିଥାଏ ସେପଟେ। ଏପଟେ ମାଆଙ୍କର ଭସାଣି କାମ, ସରି, ମାନେ ବିସର୍ଜନ କାର୍ଯ୍ୟକ୍ରମ ଚାଲିଥିଲା। ସନ୍ଧ୍ୟା ଆଳତି ହେଲା, ତାପରେ ପ୍ରୋଗ୍ରାମ୍ ଚାଲିଲା। ପ୍ରୋଗ୍ରାମ୍ ପରେ ପରେ ବିସର୍ଜନ କାମ ଆରମ୍ଭ ହେଇଯାଇଥିଲା, କାରଣ ବି ଟାଇମ୍ ଲାଗେ। ମା ଆସନ୍ତି, ତା ଭିତରେ କେବେ ଷଷ୍ଠୀଠୁ ଦଶମୀ ସରିଯାଏ ଜଣାପଡ଼େନି, କିନ୍ତୁ ଗଲାବେଳକୁ ବହୁତ କଷ୍ଟ ଲାଗେ, ବହୁତ ଦୁଃଖ ଲାଗେ, କାନ୍ଦ ବି ଆସିଯାଏ। ମା ତା ଭିତରେ ଆସିକି କେତେବେଳେ ପଳେଇଲେ ସତରେ ଜଣାପଡ଼ିଲାନି। ଆସିବା ଲାଗି କେତେ ସାଜସଜା, କେତେ ପ୍ରକାରର ମାନେ ପ୍ରିପାରେସନ୍ ସବୁ ଚାଲିଥାଏ। ସମସ୍ତେ କେତେ ଆଡ଼ୁ, ମାନେ ସହରରୁ ପୁଅ ଯେମିତି ଆସିଥାଏ, କିନ୍ତୁ ସରିଗଲା ବେଳକୁ ବହୁତ କଷ୍ଟ ହୁଏ ସତରେ। ଯାହା ବି ହଉ, ତା ଭିତରେ ଆମ ଗାଁ ପିଲାମାନେ ସବୁ ଦେଖନ୍ତୁ ପ୍ରୋଗ୍ରାମ୍ କରିଛନ୍ତି। ଆମର ତ୍ରିଶକ୍ତି ଡ୍ୟାନ୍ସ ଗ୍ରୁପ୍ ଗୋଟେ ଅଛି, ଯେଉଁମାନେ କି ଆମ ଗାଁ ପିଲାମାନେ ତାକୁ ଅର୍ଗାନାଇଜ୍ କରି, ଜଣେ ତାକୁ ପୁରା ଭଲ ଭାବରେ ଅର୍ଗାନାଇଜ୍ କରିଛନ୍ତି ଆଉ ସଜେଇଛନ୍ତି ମଧ୍ୟ। ସବୁ ମେଢ଼ ଗୁଡ଼ାକୁ ଟିକେ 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 ମୁଁ ଦେଖିଲି। ଏଇ ହେଉଛନ୍ତି ଆମ ସବୁ ପିଲାମାନେ ଡ୍ୟାନ୍ସ, ତାଙ୍କୁ ଗୋଟେ ଛୋଟ ଛୋଟ ଟ୍ରଫି ଦିଆହେଇଥିଲା। ଏ ଆସିଲା ଭସାଣି। ଭସାଣିର ଛୋଟ ମୁଁ ବି ରହିପାରିନଥିଲି, ମିସ୍ କଲି। ଦେଖନ୍ତୁ, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ରହୁଛି, ନମସ୍କାର।